कौन खाऊ छुआ अंका दकरी खाइबा जेती आस ଆଉ କଣ ଆଉ डाली भात खाइबो ଆଉ ତୁ କଣ କହୁଥିଲୁ ଖରାରେ ତୋର ଧାଇଁ ଛାଡ଼ିଗଲା କଣ ହଉଥିଲା କି ସ୍କୁଲରେ ଆଜି आज एक साइज होतिला एक साइज ଯୋଗ ହେଇଥିଲା ଯୋଗ जग होइছে ତ ସେଥିପାଇଁ ଖରା ଦିକେ ଇଏ ହେଇଗଲି ମାନେ କାନ ଫାନ ସବୁ ଇଏ କାଟିଗଲା ଆଉ ଶୁଖିଗଲା କଣ ଖାଇ ଆଇଥିଲା ସ୍କୁଲରେ ଆଜି ବହି ତରକାରୀ ଭାତ ହଁ ତୁ ଖାଇଲୁ ନା ଖାଇନୁ ହଁ ମୁଁ ଖାଇଛି ଆଉ ଏବେ କଣ ଖାଉଛୁ ଏବେ କଙ୍କା ତରକାରୀ ଭାତ ଡାଲି ହୁଁ